ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଗୋଟିଏ ନୂଆ ବ୍ଲଗ୍ରେ। ତ ଆଜି ବୁଲିଯିବା ଆମ ଗାଁର ଶିବ ମନ୍ଦିର ଏବଂ ଇଏ ହେଉଛି ଆମ ଗାଁର ଶିବ ମନ୍ଦିର, ଯେଉଁଟାକି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଶୁଳିଆପଦା ବ୍ଲକର ଝାଲିଆମାରା ଗ୍ରାମ ପଞ୍ଚାୟତରେ ରହିଛି। ବାରିପଦାରୁ 20-22 କିଲୋମିଟର ଆମ ଗାଁ ଏବଂ ଗାଁର ଏଣ୍ଟ୍ରି ସମୟରେ ହିଁ ଏଇ ମନ୍ଦିର ଆମର ପଡ଼ିଥାଏ। ଗାଁକୁ ଏଣ୍ଟ୍ରି କରିବା ସମୟରେ ହିଁ ଏଇଟା ଆମ ଗାଁର ଏଣ୍ଟ୍ରାନ୍ସ। ଯିଏ ବି ଯେତେବେଳେ ଗାଁରୁ କୁଆଡ଼େ ଯାଆନ୍ତି ବା ଗାଁକୁ ପଶନ୍ତି, ତ ଫାଷ୍ଟରେ ହିଁ ଶିବଙ୍କ ଦର୍ଶନ ହୁଏ ଏବଂ ଗାଁରୁ ବାହାରିବା ସମୟରେ ମଧ୍ୟ ଶିବଙ୍କ ଦର୍ଶନ ହେଇଯାଏ, ପ୍ରଭୁଙ୍କ ଦର୍ଶନ ହେଇଯାଏ। ସେଇ ପ୍ରକାର ଆଜି ତ ଶ୍ରାବଣ ମାସ ସୋମବାର ଏବଂ କାଉଡ଼ିଆମାନଙ୍କର ସକାଳୁ ସକାଳୁ ଭିଡ଼ ଲାଗିଥିଲା ଏବଂ ସେମାନଙ୍କର ବର୍ତ୍ତମାନ ପୂଜା ସରିଛି। ବର୍ତ୍ତମାନ ଗାଁର ଲୋକମାନେ ସମସ୍ତେ ପୂଜା ପାଠ ଯିଏ କରିବାର ଥିବ, ଏବେ ଗାଁ ଲୋକ ସବୁ ପୂଜା କରିବେ। ତା ସହିତ ବର୍ଷା ବି ଲାଗି ରହିଛି, ଝିପିଝିପି ବର୍ଷା ହେଉଛି, ଲଘୁଚାପ ବର୍ଷା ଚାଲିଛି। ଏବଂ ଇଏ ହେଉଛି ଆମ ଗାଁର ଯେଉଁ ମନ୍ଦିର ହତା ଭିତରେ ରହିଛି ହନୁମାନ ମନ୍ଦିର ଏବଂ ଏଠି ଶିବ ମନ୍ଦିର। ବହୁତ ସୁନ୍ଦର ଲାଗେ ଏଠି ବସିଲେ, ଯେଉଁ ଟାଇମ୍ରେ ବର୍ଷା ହେଉନଥିବ ବାହାରେ ବସିଲେ ଏଇ ହତା ଭିତରେ ବହୁତ ବଢ଼ିଆ ଲାଗେ। ତ ଦେଖିବା ମନ୍ଦିର ପୁରା ବୁଲି ଦେଖିବା, ଗୌରୀଶଙ୍କର ଶିବ ମନ୍ଦିର ଏବଂ ବଜରଙ୍ଗବାଲିଙ୍କ ମନ୍ଦିର ଗୋଟେ ହତା ଭିତରେ ରହିଛି। ଇଏ ହେଉଛି ସାଇଡ଼୍ରେ ମନ୍ଦିରର ରୋଷେଇ ଘର, ଯେଉଁଠିକି ପ୍ରସାଦ ଲାଗି ହେଲେ ତିଆରି ହୁଏ। ଏଠି ବହୁତ ଲୋକଙ୍କର ମାନସିକ ଥାଏ ଏବଂ ଚୁଟି ପକାନ୍ତି, ଯେଉଁଥିପାଇଁ କି ପ୍ରସାଦ ତିଆରି ହୁଏ। ଏଇଟା ହେଉଛି ହନୁମାନ ମନ୍ଦିର ଏଣ୍ଟ୍ରାନ୍ସ। ଏଠି ସବୁ ହୋମ ଯଜ୍ଞ ହୁଏ। ତ ହନୁମାନଙ୍କ ଦର୍ଶନ କରିବା, ବଜରଙ୍ଗବାଲିଙ୍କ ଦର୍ଶନ କରିବା। ଜୟ ଶ୍ରୀରାମ, ଜୟ ବଜରଙ୍ଗବାଲି। ଏଇ ପ୍ରକାର କିଛି ଦେଖିବା ପାଇଁ ମିଳେ ଆମ ଗାଁ ମନ୍ଦିର। ଦୂରରୁ ଦେଖିଲେ ଏଇଭଳିଆ ଦେଖାଯାଏ। ବର୍ତ୍ତମାନ କାମ ଏଠି ଆହୁରି ଚାଲିଛି। ଶିବରାତ୍ରିରେ ଏଠି ବହୁତ ହଜାର ହଜାର ଲୋକଙ୍କ ସମାବେଶ ହୁଏ ଏବଂ ସବୁ ଲୋକଙ୍କ ପାଇଁ ମଧ୍ୟ ଆୟୋଜନ କରାଯାଇଥାଏ। ଗୌରୀଶଙ୍କର ଶିବ ମନ୍ଦିର, ଯେଉଁଟାକି ଝାଲିଆମାରା ପଞ୍ଚାୟତର କୁସୁମାସଳ ଗାଁରେ ରହିଛି ଏବଂ ଏଇଠି ରହିଛି ହନୁମାନଙ୍କର ମୂର୍ତ୍ତି, ଯେଉଁଟାକି କଳା ମୁଗୁନି ପଥରରେ ତିଆରି ହେଇଛି। ତ ଉପରୁ ଏଇ ପ୍ରକାର ଦୃଶ୍ୟ ଟିକେ ଦେଖିଦେବା। ଏଇଟା ଗାଁ ମନ୍ଦିର ଫ୍ରଣ୍ଟରେ ବଡ଼ ପୋଖରୀଟେ ରହିଛି। ତ ଏଇ ପ୍ରକାର ଏଠାରେ ବୃଷଭ ଜଗିଛନ୍ତି। ମନ୍ଦିରର ସାମ୍ନାରେ ବୃଷଭଙ୍କ ପ୍ରତିମୂର୍ତ୍ତି ରହିଛି ଏବଂ ମନ୍ଦିରର ଚାରିପାଖରେ ଏଇ ପ୍ରକାର ସବୁ ଫୁଲ ଗଛ ଲଗାଯାଇଛି ଏବଂ ଏହାର ମଧ୍ୟ ରକ୍ଷଣାବେକ୍ଷଣ ଚାଲିଛି। ହେଲେ ବର୍ଷା ଦିନ କାରଣରୁ ସବୁ ଅନ୍ୟ ଘାସ ଗଛ ଉଠୁଛନ୍ତି, ତଥାପି ରକ୍ଷଣାବେକ୍ଷଣ କରାଯାଉଛି। ଆମେ ବର୍ତ୍ତମାନ ମନ୍ଦିରର ଅଧା ହିଁ ବୁଲିବା। ଶିବ ମନ୍ଦିର ଚାରିପଟେ ବୁଲାଯାଏ ନାହିଁ, ଅଧା ହିଁ ବୁଲିବା। ତ ମନ୍ଦିରର ଆମେ ଅଧା ବୁଲିବା ପରେ ଦେଖୁଛୁ ଏଠାରେ ମନ୍ଦିର ଚାରିପଟେ ସବୁ ଅନ୍ୟ ଦେବାଦେବୀଙ୍କର ପ୍ରତିମୂର୍ତ୍ତି ସବୁ ରହିଛି। ତ ଇଏ ଥିଲା ଆମ ଗାଁର ଶିବ ମନ୍ଦିର ଏବଂ ହନୁମାନ ମନ୍ଦିର। ନିଶ୍ଚିତ ଭାବରେ ଯଦି ବାରିପଦାର ଆଖପାଖରେ କେହି ମଧ୍ୟ ରହୁଛ, ଆମ ଗାଁକୁ ଥରେ ବୁଲି ଆସିବ। ସମସ୍ତଙ୍କୁ ସ୍ୱାଗତ ଆମ ଗାଁକୁ। ଏବଂ ଇଏ ମନ୍ଦିରର ଏଣ୍ଟ୍ରାନ୍ସ ଏବଂ ଭିତରେ ପୂଜା ଚାଲିଛି। ଜୟ ଶିବ ଶମ୍ଭୁ ଭୋଲେନାଥ।